ନମସ୍କାର। ବର୍ତ୍ତମାନ ଟୋକିଓ ଯାତ୍ରା ମୋର ସମାପ୍ତ ହୋଇଛି। 100 ମିଟର 200 ମିଟରରେ ମୁଁ ଯେଉଁ ଭାଗ ନେଇଥିଲି, ଦୁଇଟାଙ୍କ ମୋର ଏଭଳି ସରିଯାଇଛି। ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ସଫଳତାର ସହିତ ମୁଁ ଆଜି ଟୋକିଓର 2-2 ଇଭେଣ୍ଟରେ ମୁଁ ସମାପ୍ତ କରିଛି। ଆଉ ବିଶେଷ କରି ମୋ ତରଫରୁ କୃତଜ୍ଞତା ଜଣାଇବି ଓଡ଼ିଶାର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କିଟ୍କିଶର ପ୍ରତିଷ୍ଠାର ଡକ୍ଟର ଅଶୋକ ସାମନ୍ତ ସାର୍ଙ୍କୁ, ଯେଉଁମାନେ ମୋତେ ଖେଳରେ ବିଭିନ୍ନ ପ୍ରକାର ସହଯୋଗ କରିଥିଲେ। ମୋର ମନୋବଳକୁ ଦୃଢ଼ କରିବା ପାଇଁ ମୋର 100 ମିଟର ଇଭେଣ୍ଟ ପୂର୍ବ ଦିନ ମୋତେ ଫୋନ୍ କରି ମୋତେ ଉତ୍ସାହିତ କରିଥିଲେ। ଆଉ ବିଶେଷ କରି ଆପଣମାନେ ଦେଖିଥିବେ, ଅଲମ୍ପିକ୍ ଗୋଟେ ହେଉଛି ବିଶ୍ୱ କମ୍ପିଟିସନ୍, ଶହ ଶହ ଭଲ ଭଲ ଆଥଲେଟ୍ମାନେ ଆସନ୍ତି, ଯେଉଁମାନେ ନିଜର ପ୍ରଦର୍ଶନ ଦେଖାନ୍ତି। ଆଉ ମୁଁ ମଧ୍ୟ ସେହି ଆଶା ନେଇକି ଆସିଥିଲି। ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ମୁଁ ଓଡ଼ିଶାରୁ ଆସିଥିଲି ଟୋକିଓକୁ, ମୁଁ ସବୁବେଳେ ଗୋଟେ କଥା କହିଥିଲି କି ଅଲମ୍ପିକ୍ ପରି ବିଶ୍ୱ କମ୍ପିଟିସନ୍ରେ ଜିତିକି ମେଡ଼ାଲ୍ ଆଣିବା ଏତେ ସହଜ ନୁହେଁ, ତା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ। ଆଉ ମୁଁ ମଧ୍ୟ ପରିଶ୍ରମ କରିଥିଲି, କିନ୍ତୁ ୟୁରୋପ କଣ୍ଟ୍ରିର ଯେଉଁ ଆଥଲେଟ୍ମାନେ ରହୁଛନ୍ତି, ସେମାନେ ବ୍ୟକ୍ତିଗତ ତାଙ୍କ ଟାଇମ୍ ରହୁଛି ଯେଉଁଟାକି 10:06, 10:07, 10:08, ସେହିଭଳି ଟାଇମିଂ କରିବା ମୋର ପକ୍ଷେ ସକ୍ଷମକର ନୁହେଁ, କାହିଁକିନା ମୁଁ ଏତେ ଫିଟନେସ୍ ଠିକ୍ କରିନି ବଡ଼ିର। ସେଭଳି ଫିଟନେସ୍ କରିବା ପାଇଁ ହେଲେ ମୋତେ ଆହୁରି ବର୍ଷ ଦିବର୍ଷ ଲାଗିବ। ଆଉ ଯେତିକି ବି ଆଶା ନେଇକି ଆସିଥିଲି, ଆପଣମାନେ କହିଥିଲି ଯେ ମୋର ଯେଉଁ ବ୍ୟକ୍ତିଗତ ଟାଇମ୍ ହେଉଛି 11.17, ତାକୁ ମୁଁ ଦୋହରାଇବା ପାଇଁ ଚେଷ୍ଟା କରିବି, 11.10 କରିବି। ଯଦି ମୁଁ 11.10 କରୁଛି, ନିଶ୍ଚିତ ଭାବରେ ମୁଁ ସେମିଫାଇନାଲକୁ ମଧ୍ୟ ପ୍ରବେଶ କରିପାରିବି। କିନ୍ତୁ ସେଦିନର କ୍ଲାଇମେଟ୍, ଯେଉଁଦିନ ମୋର ଇଭେଣ୍ଟ ଥିଲା ଟୋକିଓରେ, ସେଦିନର କ୍ଲାଇମେଟ୍ ହୁଏତ ମୋତେ ସାଇଟ୍ ସୁଟ୍ କରିପାରିଲାନି। ମୋ ବଡ଼ି ଟାଇଟ୍ ଯୋଗୁଁ ମୁଁ ଯେତିକି ବଡ଼ି ଖୋଲିବା କଥା ଖୋଲିପାରିଲାନି, ତା ସହିତ ପର୍ସନାଲ୍ ପ୍ରୋବ୍ଲେମ୍ ଟିକିଏ ରହିଲା, ଯାହାଦ୍ୱାରା ମୁଁ ଯେତିକି ଇଫେକ୍ଟ ଦେବା କଥା ବଡ଼ିର ମୁଁ ସେତିକି ଇଫେକ୍ଟ ବି ଦେଇପାରିଲିନି। ସେଥିପାଇଁ ମୋର ବ୍ୟକ୍ତିଗତ ଟାଇମ୍ ଦୋହରାଇ ପାରିଲିନି, ମୁଁ ଯେଉଁ ଆଶା ନେଇକି ଆସିଥିଲି ତାକୁ ପୂର୍ଣ୍ଣ କରିପାରିଲିନି। କିନ୍ତୁ ତାକୁ ନେଇକି ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ମୋତେ ନେଇ ଚର୍ଚ୍ଚା କରାଗଲା, ଆଉ କୁହାଗଲା ଯେ ଦୁତି ନିରାଶା କରୁଛି ବୋଲିକି। ପ୍ରକୃତରେ କୌଣସି କ୍ରୀଡ଼ାବିତ କେବେ ନିରାଶା କରେନି, କାରଣ ଗୋଟେ କ୍ରୀଡ଼ାବିତ ଜିତେ ୟା ନେଇ ତ କିଛି ଶିଖେ, କେବେ ବି ସେ ହାରେନି। ଆଉ ଅଲମ୍ପିକ୍ ଭଳି ବିଶ୍ୱ କମ୍ପିଟିସନ୍ରେ ଭାଗ ନେବା, ସେଇଟା ହେଉଛି ମୋ ପାଇଁ ଗୋଟେ ଗର୍ବର ବିଷୟ। ଓଡ଼ିଶା ଭଳି ଗୋଟେ ରାଜ୍ୟରେ 4.5 କୋଟି ଓଡ଼ିଆଙ୍କ ଭିତରେ ମୁଁ ଗୋଟେ ଝିଅ, ଯେଉଁଟାକି 100 ମିଟର 200 ମିଟର 2ଟାରେ ମୁଁ ଭାଗ ନେଇଥିଲି, ଖାଲି ରାଜ୍ୟକୁ ନୁହେଁ ସାରା ଭାରତବର୍ଷ ମଧ୍ୟ ମୁଁ ଗୌରବାନ୍ୱିତ କରିଛି। ଆଉ ମୋର ଜଣେ ବ୍ୟକ୍ତିଗତ ମୋ ଭଉଣୀ, ଯିଏକି ସୋସିଆଲ୍ ମିଡ଼ିଆରେ କହିଥିଲେ କି ଦୁତି ଚାନ୍ଦ ପ୍ରେମ କରୁଛନ୍ତି, ଖେଳରେ ମନ ଦେଉନାହାନ୍ତି, ସରକାରଙ୍କର କୋଟି କୋଟି ପଇସା ନେଇକି ବରବାଦ କରିଛନ୍ତି, ଟ୍ରେନିଂ କରନ୍ତି, କିନ୍ତୁ ମୁଁ ଗୋଟେ କଥା ରଖିବି, ସେଇଟା ତାଙ୍କର ବ୍ୟକ୍ତିଗତ ସୋସିଆଲ୍ ମିଡ଼ିଆରେ ତାଙ୍କର କହିବାର ଥିଲା, ସେ କହିଲେ। କିନ୍ତୁ ତାକୁ ଯେତିକି ମୁଁ ଯଦି ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେବି, ତାହେଲେ ଆପଣମାନେ ଜାଣିବା ଦରକାର, ଗୋଟେ କ୍ରୀଡ଼ାବିତ ବହୁତ କିଛି ସାକ୍ରିଫାଇ କରେ, ଘର ଦ୍ୱାର ଛାଡ଼ି ମାସ ମାସ ନ୍ୟାସନାଲ୍ କ୍ୟାମ୍ପରେ ପଡ଼ି ରହିଥାଏ, କେବେ କମ୍ପିଟିସନ୍ ପାଇଁ ଦେଶ ବିଦେଶ ମଧ୍ୟ ଯାଇଥାଏ, ସବୁବେଳେ ତାକୁ ଅହର ସକାଳ ସନ୍ଧ୍ୟା ଯାଏଁ ପରିଶ୍ରମ କରିବାକୁ ପଡ଼େ। ଆଉ ଯେଉଁଟାକି ମୁଁ ଆଗରୁ କହିଛି, ଆପଣମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ମୋର 6:30 ପୁଣି 11:12 ପୁଣି ସନ୍ଧ୍ୟା 4:00-6:00 ଲଗଭଗ 6-7 ଘଣ୍ଟା ମୁଁ ପରିଶ୍ରମ କରେ। ଆଉ ଅଲମ୍ପିକ୍ ପ୍ରିପାରେସନ୍ କରିବା ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଲା, ମୁଁ କୌଣସି କମ୍ପିଟିସନ୍ରେ ଭାଗ ନେଇପାରିଲିନି, ଯେଉଁ କମ୍ପିଟିସନ୍ ହେବାର ଥିଲା ସେଗୁଡ଼ା ମଧ୍ୟ କ୍ୟାନସେଲ୍ ହୋଇଗଲା, ଯାହାଦ୍ୱାରା ମୁଁ ଯେଉଁ ଚେଷ୍ଟା କରିଥିଲି ମୋର ଯେଉଁ 11.15 ଟାର୍ଗେଟ୍ ପୂରା କରିବା ପାଇଁ, ତାହା ମୁଁ କରିପାରିନଥିଲି। କିନ୍ତୁ ସର୍ବଶେଷରେ ପଞ୍ଜାବରେ ଯେଉଁ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଯେଉଁ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ, ସେଥିରେ ମଧ୍ୟ ମୁଁ ବ୍ୟକ୍ତିଗତ ଟାଇମ୍ ଧରିଥିଲି, 11.17 କରି ନିଜ ରେକର୍ଡ଼କୁ ମଧ୍ୟ ନିଜେ ଭାଙ୍ଗିଥିଲି, ଆଉ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ ଅନୁଷ୍ଠିତ କରିଥିଲି। କିନ୍ତୁ ଯେଉଁ ମୋ ଦିଦି କହୁଥିଲେ କି ରାଜ୍ୟ ସରକାରଠୁ ମୁଁ 20 ଟଙ୍କା ନେଇକି ପାଣିରେ ମିଶିଦେଇଛି, ସେଇଟା ଭୁଲ। ଆପଣମାନେ ଯାଇକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଇନକ୍ୱାରି କରିପାରିବେ କି ରାଜ୍ୟ ସରକାରଙ୍କଠୁ ମୁଁ କେତେ ଟଙ୍କା ନେଇଛି। ମୁଁ 2018 ଯେତେବେଳେ ମାନ୍ୟବର ମୁଖ୍ୟ ନବୀନ ସାର ମୋତେ ଡିକ୍ଲେୟାର କରାଗଲା କି ଦୁତିର ଟୋକିଓ ଅଲମ୍ପିକ୍ ପାଇଁ ଯାହା ପ୍ରିପାରେସନ୍ ଲାଗିବ ସବୁ ପ୍ରକାର ସୁବିଧା ସହଯୋଗ ଦିଆହେବ, ତ ସେଥିପାଇଁ ମୁଁ ଗୋଟେ ବଜେଟ୍ ଦେଇଥିଲି, ଯେଉଁଟାକି 1.5 କୋଟି ଟଙ୍କାର ବଜେଟ୍ ଦେଇଥିଲି। ଆଉ ମୋତେ ଜମା ମିଳିଥିଲା 50 ଲକ୍ଷ ଟଙ୍କା। ଆଉ ଯାହା ମାନେ ପ୍ରାକ୍ଟିସ୍ ସମୟରେ ଯାହା ଯାହା ଖର୍ଚ୍ଚ ବି କରିଛି, ତା'ର ପ୍ରତ୍ୟେକ ବିଲ୍ ମଧ୍ୟ ମୁଁ ସବମିଟ୍ କରିଛି, ଆପଣମାନେ ଯାଇକି ଇନକ୍ୱାରି ମଧ୍ୟ କରିପାରିବେ। 1.5 କୋଟିରୁ ମୁଁ 50 ଲକ୍ଷ ଟଙ୍କା ପାଇଥିଲି, ଆହୁରି ମଧ୍ୟ ପଇସା ଦେଇପାରିଥାନ୍ତେ ରାଜ୍ୟ ସରକାର, କିନ୍ତୁ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଲା, ମୋର ଯେଉଁ ୟୁରୋପ କଣ୍ଟ୍ରି ଯିବାର ଥିଲା 3 ମାସ ଟ୍ରେନିଂ ୱିଥ୍ କମ୍ପିଟିସନ୍, ଯେଉଁଟାକି କୋଭିଡ଼ ସିଚୁଏସନ୍ ପାଇଁ ମୁଁ ଯାଇପାରିଲିନି, ଭିସାର ପ୍ରୋବ୍ଲେମ୍ ହେଲା, ଏୟାରଲାଇନ୍ସ ବି ବନ୍ଦ ହୋଇଗଲା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ମୁଁ ସମ୍ମୁଖୀନ ହେଲି, କୌଣସି କଣ୍ଟ୍ରି ବି ଗ୍ରହଣ କଲେ ନାହିଁ ଇଣ୍ଡିଆନ୍କୁ, ଯାହାଦ୍ୱାରା ମୁଁ ମୋର ଏମ୍ରେ ପହଞ୍ଚି ପାରିଲିନି, ଯାହାଦ୍ୱାରା ବାହାର କଣ୍ଟ୍ରିର ଟ୍ରେନିଂ କମ୍ପିଟିସନ୍ ସାରି ମୋତେ ଭୁବନେଶ୍ୱରରେ ରହିକି ଟ୍ରେନିଂ କରିବାକୁ ପଡ଼ିଲା।
ଯେଉଁ ସମୟରେ ପ୍ରତ୍ୟେକ ଲୋକମାନେ ଘରେ ରହିକି ଲୁଡ଼ୁ ଖେଳୁଥିଲେ, ମଜାମସ୍ତି କରୁଥିଲେ, ସେହି ସମୟରେ ମୁଁ ନିଜ ଜୀବନକୁ ବାଜି ଲଗାଇ ଚ୍ୟାଲେଞ୍ଜର ସହିତ ମୁଁ ପଡ଼ିଆରେ ଆସି ଟ୍ରେନିଂ କରୁଥିଲି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କଠୁ ସ୍ପେଶାଲ ପରମିଶନ ନେଇକି, କିଟ୍ କିସିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମଲ ସାର୍ଙ୍କଠୁ ସ୍ପେଶାଲ ପରମିଶନ ନେଇକି ମୁଁ କଳିଙ୍ଗ ଷ୍ଟାଡିୟମ ସହିତ କିଟ୍ର ଜିମ୍ ଏବଂ ସୁଇମିଂ ପୁଲ୍ ସବୁ ପ୍ରକାର ମୁଁ ସୁବିଧା ନେଇକି ମୁଁ ଟ୍ରେନିଂ କରୁଥିଲି। ନା ମୋ ପାଖରେ ସେତେବେଳେ କେଉଁ ଫିଜିଓ ଥିଲେ, ନା କୋଚ୍ ଥିଲେ, ନା କେଉଁ ରନିଂ ପାର୍ଟନର ଥିଲେ, କେହି ବି ନଥିଲେ। ଯେହେତୁ ମୋର ଏମ୍ ଟୋକିଓ ଅଲମ୍ପିକ ଯିବା, ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବା, ସେଥିପାଇଁ ମୁଁ ଅହରହ ପରିଶ୍ରମ କରୁଥିଲି। କିନ୍ତୁ କିଛି ଲୋକ ମୋର ଚରିତ୍ରକୁ ନେଇ ମୋତେ ବହୁତ କିଛି ଆକ୍ଷେପ କରିଛନ୍ତି। ତ ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଯେ ଗୋଟେ କ୍ରୀଡ଼ାବିତ୍ ସବୁବେଳେ ଖେଳେ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣେ, ତାହା ପର୍ସନାଲ ଚରିତ୍ରକୁ ନେଇକି ତୁମେ ଆଖ କରିବା ଆପଣଙ୍କର ଅଧିକାର ନାହିଁ। ମୁଁ ମୋ ପର୍ସନାଲ ଲାଇଫ୍ରେ କ'ଣ କରୁଛି କ'ଣ ନା ସେଇଟା ମୋ ବ୍ୟକ୍ତିଗତ, ଆପଣ ମୋ ଚରିତ୍ରକୁ ନେଇକି ଆଖି କରିବା ହିଁ ସବୁଠୁ ବଡ଼ ଭୁଲ। ତ ମୁଁ ଗୋଟେ ଖେଳାଳି, ଗୋଟେ ଖେଳେ, ସେ ମୁଁ ଖେଳକୁ ଆପଣ କରିପାରିବେ କହିପାରିବେ, ଆଉ ଆପଣ ବି ଖେଳର ଏତେ ସମୀକ୍ଷକ ନୁହନ୍ତି ଯେ ଆପଣ ଗୋଟେ ଖେଳ ଉପରେ ଏତେ ବଡ଼ ବଡ଼ ଭାଷଣ ମାରିବେ। ଯେଉଁମାନେ ମୋ ଖେଳ କ୍ୟାରିୟରକୁ ନେଇକି, ମୋ ବ୍ୟକ୍ତିଗତକୁ ନେଇକି ଭାଷଣ ମାରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆପଣ ଜଣେ ହେଉଛନ୍ତି ଲେବୁଲ ୱାନ୍ କୋଚ୍, ଯେଉଁଟାକି କେବଳ ଜୁନିୟର ପିଲାଙ୍କୁ ଫିଟନେସ୍ କରିବାର ଆପଣଙ୍କର ଅଭିଜ୍ଞତା ଅଛି, ନ୍ୟାସନାଲ ଲେବୁଲ ମେଡାଲିଷ୍ଟମାନଙ୍କୁ ବି ଟ୍ରେନିଂ ଦେବାର ଅଭିଜ୍ଞତା ଆପଣଙ୍କ ପାଖରେ ନାହିଁ। ଆଉ ଆପଣ ଯେଉଁ ସମୀକ୍ଷା କରୁଛନ୍ତି ଯେ ଗୋଟେ ଅଲମ୍ପିଆନ ହାରିଯାଇଛି ପ୍ରେମ ପାହାର ମୁଣ୍ଡ ପରେ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଏମିତି କୌଣସି କ୍ରୀଡ଼ାବିତ୍ ନାହାନ୍ତି ବା ବଲିଉଡ଼ ଷ୍ଟାର ନାହାନ୍ତି କି କୌଣସି ଜନସାଧାରଣ ନାହାନ୍ତି ଯେ ବିନା ପ୍ରେମରେ ବଞ୍ଚିଛନ୍ତି। ପ୍ରେମ ସହିତ ସବୁକିଛି ମୁଁ କରେ, ଖାଲି ଯେ ପ୍ରେମକୁ ଗୁରୁତ୍ୱର ଦିଏ ତାହା ନୁହେଁ, ପ୍ରେମ ସହିତ ମୁଁ ଖେଳକୁ ମଧ୍ୟ ଗୁରୁତ୍ୱର ଦିଏ, ଯେଉଁଟା ଆଗରୁ ମଧ୍ୟ କହିଆସିଛି ଏବେ ବି ମଧ୍ୟ କହୁଛି। ଆଉ ଖେଳ କ୍ୟାରିୟରଟା ମୋର 2006 ମସିହାରୁ ଆରମ୍ଭ କରିଛି, ଆଉ 2006ରୁ 2021 ବରାବର ପାଖାପାଖି ଗଲେ 15 ବର୍ଷ ମୋ ଖେଳ କ୍ୟାରିୟର ହେଲାଣି। ତା ଭିତରେ ଅନେକ ସଫଳତା ମଧ୍ୟ ଦେଇଛି, ଇଏ ନୁହେଁ ଯେ ଦୁଇ ଚାନ୍ଦ ଖେଳିନି କି ମେଡାଲ ଦେଇନି। ଆପଣ ଥରେ ମୋ ପଛ ଡାଇରୀ ଖୋଲିକି ଦେଖନ୍ତୁ ମୁଁ କେତେ ଭଲ ପ୍ରଦର୍ଶନ କରିଛି, 12.5ରେ ଦୌଡ଼ୁଥିବା ପିଲା ଆଜି 11.17ରେ ଦୌଡ଼ିଛି। ସାଉଥ ଏସିଆନ ଗେମ୍ ଠୁ ଆରମ୍ଭ କରି ଏସିଆନ ଚମ୍ପିଅନସିପ୍ ଠୁ ଆରମ୍ଭ କରି ଏସିଆନ ଗେମ୍, ୱାର୍ଲଡ ୟୁନିଭର୍ସିଟି ଗେମ୍, ୱାର୍ଲଡ ଚମ୍ପିଅନସିପ୍, ବିଭିନ୍ନ ପ୍ରକାର ବଡ଼ ବଡ଼ ମେଗା କମ୍ପିଟିସନରେ ଭାଗ ନେଇଛି, ରିଓ ଅଲମ୍ପିକ୍ ମଧ୍ୟ ଭାଗ ନେଇଥିଲି, ଆଉ ମେଡାଲ ମଧ୍ୟ ଦେଇଛି, ଏସିଆନ ଗେମ୍ ମେଡାଲ ଦେଇଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ ମେଡାଲ ଦେଇଛି, ଅନେକ ଜାଗାରେ ମେଡାଲ ଦେଇକି ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛି। ସେଥିପାଇଁ ତ ରାଜ୍ୟ ସରକାର ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ ବା କେନ୍ଦ୍ର ସରକାର ଅର୍ଜୁନ ଆୱାର୍ଡ଼ ହେଉ, ବିଭିନ୍ନ ପ୍ରକାର ଆୱାର୍ଡ଼ରେ ମଧ୍ୟ ସମ୍ମାନିତ ମଧ୍ୟ କରାଯାଇଛି, କାରଣ ମୁଁ ସେତିକି ପରିଶ୍ରମ କରିଛି ଆଉ ଦେଶ ପାଇଁ ଗୌରବ ଆଣିଛି। ଆଉ ବିଶେଷ ଯେଉଁମାନେ କହୁଛନ୍ତି ମୋ ପରିବାର ବିଷୟରେ, ଯେଉଁମାନେ ମୋତେ ଆକ୍ଷେପ କରୁଛନ୍ତି ଯେ ମୋ ପରିବାରକୁ ମୁଁ ଘର ମାନେ ଯାଉନି, ମୋ ମା' ସହିତ କଥାବାର୍ତ୍ତା କରିନି, ମୋ ବାପାଙ୍କର କେୟାର ନେଉନି, ମୁଁ ଖାଲି ଆପଣ ଏତିକି କହି ରଖିବି ଯେ ଯେଉଁମାନେ ମୋତେ ଆକ୍ଷେପ କରିବେ ସେମାନେ ଥରେ ଭାବିବା କଥା। ମୁଁ ଗୋଟେ ଝିଅ, ଝିଅ ହିସାବରେ ଯେତିକି ପରିବାର ପ୍ରତି କର୍ତ୍ତବ୍ୟ ଅଛି ମୁଁ ସେତିକି କରିଛି। ଯେତେବେଳେ ମୁଁ ଏସିଆନ ଗେମ୍ରେ 2 ସିଲଭର ମେଡାଲ ପାଇସାରିଲି, ରାଜ୍ୟ ସରକାର ଯେତେବେଳେ ମୋତେ 3 କୋଟି ଟଙ୍କା ଡିକ୍ଲେୟାର କଲେ, ସେହି ଟଙ୍କାରେ ତ ବାପା ମାଆଙ୍କ ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଗୋଟେ ନୂତନ ଘର ତିଆରି କରିକି, ଯେଉଁଟାକୁ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କଲି, ତାଙ୍କର ରହିବାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ମୁଁ ଯୋଗାଇଲି। ଭଙ୍ଗା ଚାଳିଆ କୁଡ଼ିଆ ଘରେ ରହୁଥିଲେ, ଯେଉଁଟାକି 3 ମହଲା କୋଠା ଘର, ପ୍ରତ୍ୟେକ ଘରେ ବେଡ଼୍ରୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ ଜିନିଷ, ଏସି, ଟିଭି ସବୁକିଛି ମୁଁ କରିଦେଇଥିଲି। ଗୋଟେ ଝିଅ ସହ ଯେତିକି କର୍ତ୍ତବ୍ୟ କଥା କଲି, ତାପରେ ଯେଉଁମାନେ କହୁଛନ୍ତି କି ବାପା ମାଆଙ୍କ ପାଖରେ ରହିପାରୁନି, ଆରେ ମୁଁ ଗୋଟେ କ୍ରୀଡ଼ାବିତି, ଗୋଟେ କ୍ରୀଡ଼ାବିତି ସେ ତ ମୁଁ ତ ସବୁବେଳେ ଖେଳରେ ମନ ଦେବି, ଆଉ ଖେଳକୁ ପ୍ରାକ୍ଟିସ୍ କରିବା ପାଇଁ ବିଭିନ୍ନ ଦେଶ ବିଦେଶ ବିଭିନ୍ନ ରାଜ୍ୟ ମୋତେ ବୁଲିବାକୁ ପଡ଼ିବ, ଆଉ ମୁଁ ଘର କେମିତି ରହିପାରିବି। ତଥାପି ତ ଭଉଣୀମାନଙ୍କୁ ପାଠ ପଢ଼େଇଲି, ତାଙ୍କୁ ଜବ୍ ବି କରେଇଲି, ବାପା ମାଆଙ୍କର ମଧ୍ୟ କେୟାର ନେଲି, ଆଉ ସବୁ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଗୁମର ଖୋଲିଲେ ବହୁତ କିଛି ଖୋଲିବାକୁ ପଡ଼ିବ, କିନ୍ତୁ ମୋ ଝିଅ ସେ ଯେତିକି କର୍ତ୍ତବ୍ୟ ମୁଁ କରିଛି। ଆଉ ମୋର ଯେଉଁ ବଡ଼ ଭଉଣୀ ମୋତେ କହୁଥିଲେ କି ଦୁତି ପ୍ରାକ୍ଟିସ୍ ସମୟରେ କୋଲକାତା ବୁଲୁଥିଲେ, ପଞ୍ଜାବ ବୁଲୁଥିଲେ ବୋଲିକି, ତ ଆପଣମାନେ ଜାଣିଥିବେ 2 ବର୍ଷ ଧରି ହେଲାଣି ପାଖାପାଖି ବିଭିନ୍ନ ପ୍ରକାର ଲକଡାଉନ ସଟଡାଉନ ଚାଲିଛି। ତା ଭିତରେ ଯେହେତୁ ମୋତେ 2020 ମସିହାରେ ଅଗଷ୍ଟ ମାସ ମୋତେ ଅର୍ଜୁନ ଆୱାର୍ଡ଼ ମିଳିଲା, ସେଥିପାଇଁ ଅର୍ଜୁନ ଆୱାର୍ଡ଼ ରିସିଭ୍ କରିବା ପାଇଁ ମୁଁ କୋଲକାତା ଯାଇଥିଲି, ଇଏ ନୁହେଁ ଯେ ମୁଁ କୋଲକାତା 2ରେ ଯାଇଥିଲି। ତାପରେ ଯଦି ପଞ୍ଜାବ କଥା କହିବା, 2021ରେ ମୁଁ ନ୍ୟାସନାଲ କ୍ୟାମ୍ପକୁ ଯାଇଥିଲି, ସେଠି 3 ମାସ କାଳ ରହିକି ମୁଁ ପ୍ରାକ୍ଟିସ୍ କଲି, ସେଠି ମୁଁ କୌଣସି ବୁଲିବା ପାଇଁ ଯାଇନଥିଲି। ତ ଆପଣ ଯାହା ବି ମୋ ଭଉଣୀ କହୁଛନ୍ତି ସେମାନଙ୍କୁ ଥରେ ପଚାରନ୍ତୁ ମୁଁ କ'ଣ କରିଛି କ'ଣ ନ କରିଛି। ତ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମୋତେ ସମାଲୋଚନା କରାଯାଉଛି, ଆଉ ଗୋଟେ ଯେଉଁଟାକି ଫୋକସ୍ ପ୍ଲସ୍ ଗୋଟେ ଟିଭି ଚ୍ୟାନେଲ ଯେ ମୋତେ ବହୁତ ଡିମୋଲାଇଜ୍ କରିଛି, ବ୍ଲାକମେଲ୍ ମଧ୍ୟ କରିଥିଲା, ମୋର ବାପା ମାଆଙ୍କୁ ଘରକୁ ଯାଇ ମୋ ବାପା ମାଆଙ୍କ ଠାରୁ ବାଧ୍ୟତା ସହିତ ଗୋଟେ ମୋ ବିରୁଦ୍ଧରେ ନ୍ୟୁଜ୍ କରି ମୋତେ ବ୍ଲାକମେଲ୍ କରିଥିଲା, ତା ପାଇଁ ବିଭିନ୍ନ ଅର୍ଥ ବି ମୋତେ ଦାବି କରିଥିଲା। କିନ୍ତୁ ଯେତେବେଳେ ମୁଁ ଫେସବୁକ୍ରେ ପୋଷ୍ଟ କଲି, ତାପରେ ସେ ନିଜ ଅତ୍ୟାରକୁ ଆସିଲେ, ତାପରେ ମୋତେ ବିଭିନ୍ନ ପ୍ରକାର ମେସେଜ୍ ଦେଲେ, ମୋତେ ଧମକ ଚମକ ମଧ୍ୟ ଦେଇଥିଲେ, ଆଉ ପରବର୍ତ୍ତୀ ଶେଷରେ ମୋତେ ପୁଣି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ତ ମୁଁ ସମସ୍ତଙ୍କୁ ଏତିକି କହି ରଖିବି, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍, ମୁଁ ଖେଳୁଛି, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣୁଛି, ତ ଆପଣମାନେ ମୋତେ ଉତ୍ସାହିତ କରନ୍ତୁ, ମୋତେ ସହଯୋଗ କରନ୍ତୁ, କାରଣ ଆପଣମାନେ ଉତ୍ସାହିତ କଲେ, ସହଯୋଗ କଲେ ହିଁ ମୁଁ ଦୌଡ଼ିପାରିବି, ଦେଶ ପାଇଁ ନାଁ କରିପାରିବି।
যদি ওড়িশার এত ভরপুর অনেক ক্রীড়াবিদ মানে তাহলে কাইকি আজ পর্যন্ত কেবল অন্য মল্লিক শ্রাবণী নন্দ পূর্ণিমা হেমরম যমুনা মুন্না দুতি চাঁদ সাজলে অন্য ক্রীড়াবিদ কাই বাহু না খালি ইনফ্রাষ্ট্রকচর বড়াইলে যে সমস্ত বড়ি যাবে তাহা নুহে এই হীন মানসিকতা যোগ কৌশি ক্রীড়াবিদ মানে আগু বাহি আসি পু না যে পিলা সবুকি ছাড়ি স্যাক্রিফাই করে দেশ বিদেশে না করছে খেলুছি আজ আপন মানে তাকে আক্ষেপ করছেন তা পর্সনাল লাইফ নিয়ে কাকে তো এর পরবর্তী যে মানে আসবে ক্রীড়া তা এটা লজ্জিত হব যে পিলা মানে মতো আইফোন হিসাবে দেখুছেন ভাল পাচ্ছেন মো খেলু পছন্দ করছেন যদি এইভাবে মো পর্সোনাল লাইফ নিয়ে বারম্বার আক্ষেপ করা হব মতো মো চরিত্র সংহার করা হব তো যে মানে ক্রীড়া ব্যক্তি মানে ক্রীড়া আসবে চাইছেন খেলুতে সে কেবে আসবে তো সমস্ত এটি রাখবি আপন মানে মতো পর্সোনাল সপোর্ট নকলে না খেলুক তো কমসে কম সপোর্ট কর মতো উৎসাহিত কর যাদ্বারা মু দেশ আজ অনেক গৌরব আনিপারি আপনার মানে জাঁথে অলিম্পিক পার্টিসিপেট করা এত সহজ নুহে তাপাই বহু পরিশ্রম করা পড়ে যেটা কি করেছিল সেই ভগবানের সৌভাগ্য আশীর্বাদ যোগ আজ এটি পৌঁছি পারিছি আপন মানুষ আশীর্বাদর আমার নিজের প্রচেষ্টা যোগ মোর আজ অলিম্পিক দুই তিনটি কম্পিটিশন মু সমাপ্ত করে পারছি বিশেষ করে অলিম্পিক আসবে মোটর গোটে ভয় লা মন ভিতরে যে কোভিড কারণ আপনার মানে জাঁথে টোকিও অলিম্পিক বিভিন্ন প্রকার রুল রেগুলেশন লা যেটা কি কোভিডের যদি কিছু যদি থা কাশ হয়েছে তাহলে পজিটিভ নিউজ যদি আসিগেল তাহলে সাংে সাংে ব্যান করেদেবে অলিম্পিকের পাঠ করা সুযোগ দেবে না সেই মনে মনে ভগবান সবাই ডাকুলে কি মতো কোভিড রক্ষা করতু মু যেমন ট্রাকে দৌড়ে আইটা ভগবান মো আশা পূরণ করছেন কৌশি প্রকার মতো কোভিড হয়ে না যাদ্বারা মু ট্রাকে দৌড়লি আজ রাজ্যপা দেশপা সম্মান পালি তো মতো বহু কষ্ট বি লাগি আপনার যেতে মতো নিয়ে কন্ট্রোভার্সি করুলে তো বহু কষ্ট লাগুলে তো যেহেতু গোটে ঝিও মো গোটে মান সম্মান ইজ্জত অমাজের বঞ্চার মোটর গোটে অধিকার অর গোটে পর্সোনাল লাইফ অপনক এত অনুরোধ করবি আপনার মতো কন্ট্রোভার্সি নকরন্তু মতো টিকি উৎসাহ করতু মতো সপোর্ট করতু যাদ্বারা আগামী দিনের যে কম্পিটিশন হওয়ার অমিতি এসিয়ান গেম কমনওয়েলথ গেম বিভিন্ন প্রকার বড় বড় মেগা কম্পিটিশন অপে মু নিজকে প্রস্তুত করবি আশপা রাজ্যপা গৌরব আনবি বাস এত কবি যদি আপনার মানুষ কৌশি কথা মতো কিছু বাধি থাকে বা কিছু খারাপ লাগি থাকে তো মতো ক্ষমা করব আবার চেষ্টা করবি ওড়িশা রাজ্য আারতক বিদেশে হোক বা রাজ্যের সম্মান সহ গৌরব করা সমস্ত নমস্কার। এভাবে অধিক খবর জাঁয়া আমার চ্যানেলটি সবসক্রাইব লাইক এবং শেয়ার করুন।